ओम श्री गुरुभ्यो नमः। ध्याये नित्यं महेशं रजतगिरिनिभं चारुचन्द्रावतंसं रत्नाकल्पोज्ज्वलंगं परशुमृगवरा भीतिहस्तं प्रसन्नं पद्मासीनं समन्तात् सुतममरगणे व्याघ्रकृतिं वसानं विश्वाद्यं विश्ववन्द्यं निखिलभयहरं पंचवक्त्रं त्रिनेत्रं सर्वमंगलमांगल्ये शिवे सर्वार्थसाधिके शरण्ये त्र्यंबके गौरी नारायणी नमोस्तुते। सुरम्य कैलास शिखरे उमा महेश चाहि पचारंती देव गुह्यर गुह्यतर कि होई सर्वधर्म सार सहज फल मिले अल्परे प्रसन्न होइछ भोनाथ जेबे कह मोहरे कि दान कि तप कि व्रत करी तुम्भंकु मुहि पति रूपे लभी अछई कह जगत साई महेश कहन्ति पार्वती शुण आनंद होई ए व्रत सुलभ सहज तुम्भ आगे कहई अति गुह्यतम अटई ए जे सर्वस्व मोर तुम्भर आगरे कहूछि शुण व्रत विचार निशापति चंद्र जे परी सूर्य जे तेजियान वर्णरे ब्राह्मण देवंक मध्ये विष्णु प्रधान नदी मध्ये गंगा पुराण मध्ये यथा भारत वेद मध्ये साम इंद्रिय मध्ये मन जे मंत पुराण आगम मध्यरे जे कथित हुए मन स्थिर करी शुणतु गौरी व्रत कथाए जाहार पुण्य प्रभावरे तुम्हे मोते पाइल से सबु तुम्भंको कहिबी पूर्वे व्रत जाकल भाद्र मास शुक्ल पक्षरे हस्ता तृतीया जोग तार अनुष्ठान मात्र के सर्व पापर त्याग शुण देवी पूर्वे तुमते यथा ध्याये व्रत कलजा से सर्व कहिबी हिमालये लोकित ए व्रत मानक उत्तम किंपा कल पूर्वरे से सर्व विस्तारी कहिब देव मोर आगरे तुम्भ ठारु ताहा शुणिबा मोर होइछि इच्छा पूर्व काले व्रत किपरि कली कहता कथा हिमबान बोली उत्तम अछि एक पर्वत नाना भूमि समाकीर्ण से नाना वृक्षरे युक्त नाना पक्षी तहि अंकन नाना मृगे चित्रित देवता गंधर्व गुह्यक सिद्ध चारण स्थित समृद्धिवंत हिमबान गंधर्वंक गीतरे स्फटिक कांचन शोभित मणि वैदुर्यरे विराजमान से शिखरे नाना वृक्ष शोभित सुवर्ण वेदिका रचित दिव्य ध्वज अंकित अप्सरा नृत्य शोभित होई से हिमवंत
ମହାତପତ ହିଁ ଆଚରି ବାଳା ପାର୍ବତୀ ସ୍ଥିତ। ଦ୍ୱାଦଶ ବରଷ ସମ୍ପୂର୍ଣ୍ଣେ ଧୂମ ପାନକୁ କରି ଅଧମୁଖୀ ହୋଇ ରହନ୍ତି ନାଗରାଜ କୁମାରୀ। ବରଷକେ 64ଟି ପକ୍କ ଭୋଏ ଭୋଜନ, ମାଘ ମାସେ ଜଳ ନିମଗ୍ନ ଗ୍ରୀଷ୍ମେ ଅଗ୍ନି ସେବନ। ଶ୍ରାବଣେ ବାହାରେ ରହନ୍ତି ଅନ୍ନପାନ ବିହୀନେ, ତା ଦେଖି ପିଅର ଦୁଃଖିତ ହେଲେ ଚିନ୍ତିତ ମନେ। କାହାକୁ ଦେବି ମୁଁ ଏ କନ୍ୟା ଏହି ଚିନ୍ତା ପ୍ରଭାବ, ଯୌବନା ହେଲା ସୁନ୍ଦରୀ ଦେବଙ୍କର ଦୁର୍ଲଭ। ବ୍ରହ୍ମା ବିଷ୍ଣୁ ଶିବ କାହାକୁ ଦେବି ଏ କନ୍ୟା ମୋର, ଏହା ଭାଳୁ ଭାଳୁ ନାରଦ ପ୍ରବେଶିଲେ ସେଠାର। ପାଦ୍ୟ ଅର୍ଘ୍ୟ ଦେଲେ ଭୂଧର ନାରଦଙ୍କୁ ସତ୍ୱରେ, ପ୍ରଣାମ କରିଣ ଆସନେ ନାନା କଥା ପୁଛିଲେ। କାହିଁ ପାଇଁ ଆଗମନ ହେ କହ ମୁନି ଉତ୍ତମ, ଆଜି ମୋର ଭାଗ୍ୟ ଉଦୟ ପାଇ ତବ ଦର୍ଶନ। ହେ ଭୂଧର ଶୁଣ ମୋ କାର୍ଯ୍ୟ ବିଷ୍ଣୁ ପଠାଇଛନ୍ତି, କନ୍ୟା ପାଇଁ ମୁଁ ହିଁ ଆଗତ ଶୁଣ ମୋର ଭାରତୀ। ସମ୍ପ୍ରତି ଯେ କନ୍ୟା ତୁମ୍ଭର ତାକୁ ବିଷ୍ଣୁଙ୍କୁ ଦିଅ, ବିଷ୍ଣୁ ନେଲେ କନ୍ୟା ସୁନ୍ଦର ହେବ ଏହା ନିଶ୍ଚୟ। ଯଜ୍ଞକୁ ଯଜ୍ଞର ହସ୍ତରେ ଦେବା ସାର ଅଟଇ, ଏ କନ୍ୟା ରତ୍ନଟି ବିଷ୍ଣୁଙ୍କ ଯଜ୍ଞା ହୋଇଅଛଇ। ବାସୁଦେବ ସମନୁ ହୋଇ ବ୍ରହ୍ମା ଇନ୍ଦ୍ର ଈଶ୍ୱର, ସୁମଙ୍ଗଳେ କନ୍ୟା ସମର୍ପ ଯେବେ ଇଚ୍ଛା ତୁମ୍ଭର। ବିଷ୍ଣୁ ସମ କେହି ନାହାନ୍ତି କନ୍ୟା ମାଗନ୍ତି ପୁଣି, ତାଙ୍କୁ କନ୍ୟା ଦେବା ଉଚିତ ତୁମ୍ଭେ କହୁଛ ମୁନି। ହିମାଦ୍ରୀଙ୍କ ବାକ୍ୟ ଶୁଣିଣ ମୁନି ବୈକୁଣ୍ଠେ ଗଲେ, ଶଙ୍ଖ ଚକ୍ର ଗଦା କମଳ ଧର ସେ ପୀତାମ୍ବରେ। କୃତାଞ୍ଜଳି ପୁଟ ହୋଇଣ ମୁନି ବର କହନ୍ତି, ଶୁଣ ଦେବ ବଡ଼ କାର୍ଯ୍ୟ ଏ ବର ସାଜ ଝଟତି। ଯାହା କହିଛନ୍ତି ଭୂଧର ଶୁଣ ମୋ ଠାରୁ ଗିର, ଏ କନ୍ୟା ମୁଁ ଦେବି ବିଷ୍ଣୁଙ୍କୁ ଏହା ସଂକଳ୍ପ ମୋର। ଏହା କହି ନାରାୟଣଙ୍କୁ ତହୁଁ ନାରଦ ଗଲେ, ପାର୍ବତୀ ଯେ ତହିଁ ରହିଣ ତପ କଠୋର କଲେ। ହିମବନ୍ତଙ୍କୁ ଏ ସମ୍ବାଦ ମୁନି ଦେଲେ କନେଇ, ତାଙ୍କ ଆଗ ପିତା ପାଶରେ ଥିଲେ ପାର୍ବତୀ ରହି। ଏ କଥା ଶୁଣିଣ ପାର୍ବତୀ ହେଲେ ମନ ଦୁଃଖିତ, ଦୁଃଖ ଭାର ତପ୍ତା କାହାଙ୍କୁ ସଖୀ ପୁଛେ ଉଦନ୍ତ। ସତ୍ୟ କହ ରାମା ରତନ କିମ୍ପା ହୁଅ ଦୁଃଖିତ, ମଙ୍ଗଳ ଦେଖୁଛି ତ ଶୁଭ ମନାସିବି ନିଶ୍ଚିତ। ଯେ ଆସେ ମୁଁ ତପ କରୁଛି ବୃଥା କରନ୍ତି ପିତା, ସେ ହେତୁ ନିଶ୍ଚୟ ଏ ଦେହ ତ୍ୟାଗ କରିବା ତଥା। হৈମବତୀ ବାକ୍ୟ ଶୁଣିଣ ସଖୀ କହେ ବଚନ, ପିତା ଯହିଁ ଜାଣି ନ ପାରେ ଚାଲ ଯିବା ସେବନ। ଏ କଥାରେ ହୋଇ ସମ୍ମତ ଘୋର ବନ ମଧ୍ୟରେ, ଚଳିଲେ ପାର୍ବତୀ ସଖୀଙ୍କ ସଙ୍ଗେ ଖେଦ ମନରେ।
ହିମାଳୟ ତହୁ କନ୍ୟାକୁ ନ ଦେଖିଣ ନବରେ ଘରେ ଘରେ ଖୋଜି ନ ପାଇ ଜନ ମଧ୍ୟ ପଚାରେ ଦେବ ଦାନବ କି ଗନ୍ଧର୍ବ କେହି ନେଲା କନ୍ୟା ତ କି ଦେବୀ ବିଷ୍ଣୁଙ୍କୁ ନାରଦ ଆଗେ କଲିଜା ସତ୍ୟ ଏହା ଚିନ୍ତା କରି ମୂର୍ଚ୍ଛାରେ ଭୂମି ତଳେ ପଡ଼ିଲେ ହାହାକାର ଶୁଣି ସକଳେ ଗିରି ପାଶେ ମିଳିଲେ ପଚାରନ୍ତି କହ କାହିଁକି ଭୂମି ତଳେ ପତନ ଶୋକ କରୁଛ ତ ବିଶେଷ ଶାନ୍ତ କର ହେ ମନ ଗିରି କହୁଛନ୍ତି ଦୁଃଖରେ କିଏ ମୋ କନ୍ୟା ନେଲା ସର୍ପ କି ଦଂଶିଲା କିଅବା ସିଂହ ବ୍ୟାଘ୍ର ଖାଇଲା ଗଲା କାହିଁ ଗୌରୀ ମୋହର କିଏ କଲା କହତ ବାତେ ତୋର ପ୍ରାୟ କମ୍ପାଏ କରି ଶୋକ ସନ୍ତପ୍ତ ତହୁ ଗିରି କନ୍ୟା ଅନ୍ୱେଷୀ ଗଲେ ନିର୍ଜନ ବନ କ୍ରୂର ବ୍ୟାଘ୍ର ସିଂହ ହରିଣ ରାଜପକ୍ଷୀରେ ପୂର୍ଣ୍ଣ ତୁମ୍ଭେ ସେହି ବନେ ଆସିଣ ନଦୀ ତୀରରେ ବସି ସଖୀ ସହ ଅନ୍ନ ଭୋଜନ ତ୍ୟାଗ କରି ସୁକେଶୀ ବାଲୁକାରେ ମୂର୍ତ୍ତି ମୋହର ଗଢ଼ି ପାର୍ବତୀ ସଙ୍ଗେ ଭାଦ୍ର ମାସ ଶୁକ୍ଳ ତୃତୀୟା ହସ୍ତା ନକ୍ଷତ୍ର ଯୋଗେ ଫଳ ପୁଷ୍ପ ଗନ୍ଧ ଚନ୍ଦନେ ତାଙ୍କୁ କରି ପୂଜନ ନମସ୍କାର କରି ଶିବଙ୍କୁ ନୈବେଦ୍ୟକୁ କରିଣ ପତ୍ର ପାତ୍ର ତିନି କରିଣ ତହିଁ ପକ୍ୱାନ୍ନ ଭରି ସପ୍ତ ଧାନ୍ୟ ସଙ୍ଗେ ବସନ ତହିଁ ସଂଯୋଗ କରି ଦକ୍ଷିଣା ସହିତ ଗୋଟିଏ ଦେଲ ବିପ୍ରରେ ଦାନ ଗୀତ ବାଦ୍ୟ କରି ନିଶାକୁ କଲ ଯେ ଉଜାଗରଣ ସେ ବ୍ରତ ହେତୁରୁ ଚଞ୍ଚଳ ହେଲା ମୋହର ଚିତ୍ତ ତହିଁ ଆସି ସଖୀ ସଙ୍ଗରେ ଯହିଁ ଥିଲ ରହିତ କହିଲି ଦେବୀ ଗୋ ପ୍ରସନ୍ନ ହେଲି ମୁଁ ତୁମ୍ଭ ଠାରେ କି ବର ମାଗୁଛ ମାଗ ଗୋ ଦେବୀ ନିଶ୍ଚେ ସେବରେ ପାର୍ବତୀ କହନ୍ତି ଭୋ ଦେବ ଯେବେ ହେଲ ପ୍ରସନ୍ନ ଶିବ ମୋର ସ୍ୱାମୀ ହୋଇବେ ଏହି ବର ମାଗଣ ଅସ୍ତୁ ବୋଲି କହି ସେଠାରୁ ଆସିଲି ମୁହିଁ କୈଳାସେ ଶେଷ ପ୍ରଭାତରେ ତୁମ୍ଭେ ତ ଆସି ନଦୀର ପାଶେ ବନ୍ୟ ଫଳ ମୂଳ ଯାଥିଲା ଆଣି ଭୋଜନ କଲ ସେହିଠାରେ ତୁମ୍ଭେ ଶୋଇଲ ଘେନି ସଖା ସଦର ହିମାଚଳ ଆସି ସେ ଘୋର ବନେ ସେହି ବେଳରେ ଚାରି ଦିଗ ଖୋଜି ମିଳିଲେ ବନେ ନଦୀ ତୀରରେ ଦେଖିଲେ ରହିଣ ଅଛନ୍ତି ତିନି କନ୍ୟା ସେଠାରେ ଇଚ୍ଛା ସୁଖେ ଶୋଇଅଛନ୍ତି ତହିଁ ହରଷ ଭରେ ତାଙ୍କ ପାଶେ ଆସି କ୍ରନ୍ଦନ କଲେ ସେ ଗିରିବର ପଚାରନ୍ତି କିମ୍ପା ଅଇଲ ଏତେ ଅରଣ୍ୟ ଘୋର ପାର୍ବତୀ କହନ୍ତି ଭୋ ପିତା ଏବେ ଶୁଣ ମୋ ବାଣୀ ମୋତେ ସମର୍ପିବ ବିଷ୍ଣୁଙ୍କୁ ଏହା ପାରିଲି ଜାଣି କରିବାକୁ ତାହା ଅନ୍ୟଥା ମୁଁ ହିଁ ଆସିଲି ବନେ ମୋ ଇଚ୍ଛା ରୁଦ୍ରଙ୍କ ଚରଣେ ନାହିଁ ବିଷ୍ଣୁ ଭଜନେ ଏହା ଶୁଣି ହିମବନ୍ତ ଯେ ଗଲେ ଘରକୁ ନେଇ ବିବାହ ବିଧିରେ ତୁମ୍ଭଙ୍କୁ
ଦାନ ମୋତେ ଦେଲେ ହିଁ ସେ ବ୍ରତ ପ୍ରଭାବେ ତୁମ୍ଭର ଏ ସୌଭାଗ୍ୟ ଉଦିତ ଆଦି ତୁମ୍ଭ କୃତ ଏ ବ୍ରତ କେହି ଜାଣେ ନାହିଁ ତ ସେଠାରୁ ଏ ବ୍ରତ ରାଜର ଜଗତେ ପ୍ରଚାରିତ ଆଳିଙ୍କ ହରିତା ଯେହେତୁ ହରିତାଳିକା ଉକ୍ତ ପାର୍ବତୀ କହନ୍ତି ଏ ବ୍ରତ ନାମ କହିଲ ତୁମ୍ଭେ କିପରି ବିଧିଟି ଏହାର କହ ହେ କାନ୍ତ ଏବେ କି ପୁଣ୍ୟ କି ଫଳ ଏହାର କଲା କିଏ ବ୍ରତ ମୋହର ଆଗରେ ଏ ତତ୍ତ୍ୱ କହିତ ସମଚିତ ଦେବୀ ଶୁଣ ଯତ୍ନେ ସୌଭାଗ୍ୟ ଯେବେ ଇଚ୍ଛା ତୁ କର ତୋରଣ କରିବ କଦଳୀ ସ୍ତମ୍ଭେ ମଣ୍ଡନ କର ଆଚ୍ଛାଦି ପାଟ ବସନରେ ଚିତ୍ର ନାନା ରଙ୍ଗରେ କରି ଚନ୍ଦନାଦି ସୁଗନ୍ଧ ଲେପ ସେ ମଣ୍ଡପରେ ପୁଷ୍ପମାଳା ଦେବ ନାନାଦି ପୁଷ୍ପେ ଯତନ କରି ବହୁ ଭକ୍ତ ଦ୍ୱାରା ମୃଦଙ୍ଗ ବଜା ଶଙ୍ଖ ମହୁରୀ ନାନାଦି ମଙ୍ଗଳ ଗାୟନ କର ମୋର ମନ୍ଦିରେ ବାଲି ପିଣ୍ଡେ କର ମୋ ମୂର୍ତ୍ତି ପାର୍ବତୀଙ୍କ ସଙ୍ଗରେ ବହୁତ ସୁଗନ୍ଧ ପୁଷ୍ପରେ ଉତ୍ତମରେ ପୂଜିବ ଧୂପ ଦୀପ ଦେଇ ଆରତି ସେହିଠାରେ କରିବ ଘୃତ ପକ୍ୱ ନାନା ନୈବେଦ୍ୟ ସେଠି ସ୍ଥାପନ କରି ବୀଜ ଜାତ ନାନା ଫଳକୁ ଦେବ ଯତ୍ନେ ବିଚାରି ତାମ୍ବୁଳ କର୍ପୂରେ ଗୁବାକ ଫଳ କରି ସଂଯୁକ୍ତ ସମର୍ପଣ କର ଦେବଙ୍କୁ କୃତାଞ୍ଜଳି ହୋଇତ ଲବଙ୍ଗାଦି ମାଜୁ ଫଳକୁ ଦେବ ଗନ୍ଧ ଦ୍ରବ୍ୟରେ ସର୍ବରକ୍ଷିତ ହିଁ ଏ ମନ୍ତ୍ରେ ପୂଜା କର ସେଠାରେ ଶିବ ରୂପୀ ସର୍ବମଙ୍ଗଳା ଶିବା ପ୍ରଣାମ ତୋତେ ବର ପ୍ରଦା ଦେବୀ ଶଙ୍କରୀ ଚଣ୍ଡୀ ରୂପୀ ନମସ୍ତେ ଶିବ ରୂପା ତୋତେ ପ୍ରଣାମ ସଦା ଶିବାଙ୍କୁ ନମଃ ବ୍ରହ୍ମ ରୂପିଣୀଙ୍କୁ ନମସ୍ତେ ଜଗଦ୍ଧାତ୍ରୀ ପ୍ରଣାମ ସଂସାର ଭୟରୁ ଉଦ୍ଧାର କର ସିଂହ ବାହିନୀ ନମସ୍ତେ ଗୋ ସର୍ବମଙ୍ଗଳା ଭଗବତୀ ଜନନୀ ମୋ ଦ୍ୱାରା ଯେ ଗୃହେ ପୂଜିତା ହେଉ ଗୋ ମାହେଶ୍ୱରୀ ରାଜ୍ୟ ସୌଭାଗ୍ୟାଦି ପ୍ରସନ୍ନା ହୁଅ ଦେବୀ ଶଙ୍କରୀ ଏହି ମନ୍ତ୍ର ପଢ଼ି ସେ ସଙ୍ଗେ ତୁମ୍ଭଙ୍କୁ ଗୋ ପୂଜିବ କଥା ଶୁଣି ସର୍ବବିଧାନେ ନିବେଦନ କରିବ ସ୍ୱର୍ଣ୍ଣ ବସ୍ତ୍ର ଧେନୁ ବ୍ରାହ୍ମଣେ ତହିଁ କରିବୁ ଦାନ ଅନ୍ୟକୁ ପ୍ରଦାନ କରିବ ନାନା ଅଳଙ୍କାର ଋଣ ନିଜ କଥା ଶୁଣି ସର୍ବ ପାପରୁ ଦେବୀ ପୁଣି ତରିବ ସାତ ଜନ୍ମ ଯାଏ ବିଧବା ନହି ସୁଖ ପାଇବ ନିଜ ଜ୍ଞାତି ଗଣେ ପ୍ରଦୀପ ଫଳ ପୁଷ୍ପକୁ ଦେଇ ନିଶି ଜାଗରଣ କରିବ ବହୁ ଦାନକୁ ବିହି ଏ ବ୍ରତ ରାଜକୁ କଲେ ଗୋ ଦେବୀ ସର୍ବ ପାପରୁ ନିଶ୍ଚୟ ଲଭିବ ବିମୁକ୍ତ ହୋଇ ସେ ଦାରିଦ୍ର୍ୟରୁ
ভাদ্র তৃতীয়ারে রমণী যেবে করে ভোজন সপ্ত জন্ম বন্ধ্যা হুই বৈধব্যর প্রমাণ পায়ে পুত্র শোক সন্তাপে হুয়ে দুঃখ ভাগিনী ঘোর নর্তে পড়ে সে উপবাসন করে শুনি স্বর্ণ রৌপ্য তাম্র মৃন্ময় পাত্রে দেবীঙ্ক আগে দ্রব্য দেব পরে পারণ কর প্রভাত যোগে এপরি নিয়মে যে নারী এহি ব্রত করই তুম্ভ সমান সে ভক্তিরে সদা কালে রহই বিবিধ অভীষ্ট ভোগকু ভুঞ্জি সাযুজ্য মুক্তি অন্তকালে তাকু বহুত সুখ হুয়ে প্রাপতি অশ্বমেধ যজ্ঞ সহস্র বাজপেয় সদর সর্বফল পায় এ কথা ব্রত বিধানে কর ইতি শ্রী পদ্মপুরাণে বালি তৃতীয়া ব্রতকথা সমাপ্তঃ।